ତ ଜଗନ୍ନାଥ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟର ରାଜେଶ। ଆଜି ମୁଁ ଆପଣଙ୍କୁ ଶିଖେଇବାକୁ ଯାଉଅଛି ମଙ୍ଗଳେ ଆଇଲା ଉଷାର କବି ପରିଚୟ। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ କବି ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। ପୁରାତନର ନୂତନତା ଆଣିବାରେ ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ। ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଯାଇଛନ୍ତି। ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରିଯାଇଛନ୍ତି ଗଙ୍ଗାଧର। ଓଡ଼ିଆ ଭାଷା ଓ ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି ତାଙ୍କ ସ୍ୱାଭିମାନୀ କବି ମାନସରୁ ଝରି ପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ତା ମଧ୍ୟରେ ଅଛି ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ତାଙ୍କ କ୍ଷୁଦ୍ର ଗୀତିକାବ୍ୟ ସଂକଳିତ ହେଉଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳୀ ଆଦି ପୁସ୍ତକରେ। ତାପରେ ଆସନ୍ତୁ ଏହି କବିତାଟି କେଉଁ କାବ୍ୟାଂଶରୁ ଆସିଅଛି। ଏହି ମଙ୍ଗଳେ ଆଇଲା ଉଷା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗକୁ, ଯାହାକୁ ଚତୁର୍ଥ ଅଧ୍ୟାୟ ବୋଲି କୁହାଯାଏ। ସୀତା ଆଉ ବାଲ୍ମୀକି ଋଷିଙ୍କ ଆଶ୍ରମରେ ବାସ କରୁଥିବାର ଦୃଶ୍ୟ ଏଥିରେ ବର୍ଣ୍ଣନା କରାଯାଇଅଛି। ଜୟ ଜଗନ୍ନାଥ। ଆଗାମୀ ପାର୍ଟରେ ଆହୁରି କିଛି ଦେଖେଇବାକୁ ଅଛି। ଜୟ ଜଗନ୍ନାଥ।